ନମସ୍କାର, ନାୟକ ପରିବାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଥିଲା ଅଷ୍ଟମୀ। ଅଷ୍ଟମୀରେ ଆମର ପଢୁଆ ପିଲାଟିଏ, ସିଏ ତାର ପୁରା ଗାଧେଇ ଗାଧେଇକି ତ ଦେଖୁଛନ୍ତି ନା, ତ ଖୁସି ପୁରା କହିଲେ ନ ସରେ। ଦୁଇଟା ଡ୍ରେସ୍ ହେଇଛି। ସେ କେମିତି ଗୋଟେ ଡ୍ରେସ୍ ପିନ୍ଧି ସାରିଲା ପରେ ତାକୁ ଆମେ ଟାଇମ୍ ଦେଇଥିଲୁ କି ତୁ ଗୋଟେ ଡ୍ରେସ୍ ଏବେ ପିନ୍ଧେ ସକାଳେ, 12ଟା ପରେ ଆଉ ଗୋଟେ ପିନ୍ଧିବୁ। ସିଏ ପୁରା ଛାନିଆ ହେଇକି କେତେବେଳେ ଗାଧେଇମି, କେତେବେଳେ ଗାଧେଇମି ହେଇକି ଗାଧେଇ ପଡ଼ୁଛି ପୁରା ଖୁସିରେ। ତା ଖୁସି କହିଲେ ନ ସରେ, ଦୁଇଟା ଡ୍ରେସ୍ ପିନ୍ଧିବ ନା। ତାପରେ ଏପଟେ ଆମର ଏଣ୍ଡୁରି ପିଠା ହେଇଯାଇଥିଲା। ତାପରେ ମୁଁ ଟିକେ ଆଳୁ ତରକାରୀ ବନେଇଥିଲି ତା ସାଇଡ଼୍ରେ ଖାଇବା ପାଇଁ। ତ ତାକୁ ବନେଇ ସାରିଲା ପରେ ତାପରେ ଆମର ସେଦିନ ବହୁତ କାମ ଥିଲା, ଠାକୁରଙ୍କୁ ସଜେଇବା ସବୁ ଗୁଡ଼ା ବହୁତ ମାନେ ହେକ୍ଟିକ୍ ହେକ୍ଟିକ୍ ଇଏରେ ଚାଲିଥିଲା। ତାପରେ ତଥାପି ଆମେ ସକାଳୁ ଉଠିକି ସବୁ କାମ ସାରି ଦେଇ ସାରିଲା ପରେ ମା ତାଙ୍କର ଆଉ ଯେତିକି ସବୁ ପିଠା ଥିଲା, ସେ ଗୋଟେ ଥାଳିଆରେ କି ପିଠା କରିଥିଲେ, ସେଇଟା ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ସମସ୍ତେ ଚାଲିଗଲୁ ଠାକୁରଙ୍କ ଘରକୁ। ଠାକୁର ଘରେ ଆଗେ ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ଯାଇକି ଯେଉଁ କଥା, ମୁଁ ମୋର ବୃନ୍ଦାବତୀଙ୍କୁ ପୂଜା କରିବି ବୋଲି ସବୁ ସାମଗ୍ରୀ ନେଇକି, ମୁଁ ବୃନ୍ଦାବତୀଙ୍କ ନୂଆ କପଡ଼ା, ତାଙ୍କର ସବୁ ସାମଗ୍ରୀ ଯେତିକି ସବୁ ଭୋଗ ଫୋଗ ସବୁ ନେଇକି ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ସାରିଲା ପରେ, ସେଠି ଭୋଗ ଦେଇ ସାରିଲା ପରେ, ନିମ ଗଛ ଆମର ଗୋଟେ ଅଛି ପାଖରେ, ସେଇ ଚଉରା ପାଖରେ ଅଛି, ତାକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇଦେଲି। ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ତାଙ୍କୁ ବି ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିକି ତାପରେ ଆସିଲା ମୋ ଠାକୁରଙ୍କ ପାଖକୁ। ଠାକୁରଙ୍କର ସବୁ ନୂଆ ସବୁ ଡ୍ରେସ୍ ଫ୍ରେସ୍ ଅଣା ହେଇଥିଲା, ତାଙ୍କୁ ପିନ୍ଧା ହେଲା। ଆମ ଧନ ତାର ସବୁ ପୋଛି ପାଛିକି ରେଡ଼ି କରିଦେଲା। ଆମ ନିଗମାନନ୍ଦଙ୍କ ଠାକୁରଙ୍କର ଆସିଲା ଧୋତି, ତାକୁ ଦିଦି ଭାଙ୍ଗିକି ପୁରା ଭଲସେ ରଖିଦେଲେ। ମୁଁ ସବୁ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାମ, ଲକ୍ଷ୍ମଣ, ସୀତା, ତାଙ୍କ ପାଇଁ ସବୁ ଡ୍ରେସ୍ ସବୁ ଅଣା ହେଇଥିଲା, ତାଙ୍କୁ ସବୁ ମୁଁ ପିନ୍ଧେଇକି ରେଡ଼ି କରିଦେଲି। ତାଙ୍କର ବି ଅଷ୍ଟମୀ। ତେଣୁ ମା ଲକ୍ଷ୍ମୀଙ୍କୁ ଆଉ ଆମ ଧନ ସବୁ ଯାଇକି ଆମର ଯେଉଁ ଗଛ ଅଛି ଅଳ୍ପ, ଏବେ ତ ବେଶୀ ଫୁଲ ଫୁଟୁନି, ତ ସେଠୁ ସବୁ ଫୁଲ ସବୁ ତୋଳିକି ନେଇ ଆସିଲା। ନେଇ ଆସିଲା ପରେ ଆମେ ସବୁ ଭୋଗ ରାଗ ସବୁ ସଜାଡ଼ି ଦେଇଥିଲୁ ଠାକୁରଙ୍କ ଆଗରେ। ମୁଁ ତାପରେ ଠାକୁରଙ୍କୁ ଭୋଗ ଲଗେଇଦେଲି। ଭୋଗ ଲଗେଇ ଦେଇ ସାରିଲା ପରେ ତାପରେ ଧୂପ ଦୀପ ତାକୁ ସବୁ ଦେଇକି ପୁରା ବନ୍ଦେଇ ଦେଲି। ଦିଦି ମୋତେ ସାହାଯ୍ୟ କରିଥିଲେ, ଧନ ବି ବହୁତ ସାହାଯ୍ୟ କରିଥିଲା। ସେ ନୂଆ ଡ୍ରେସ୍ ପିନ୍ଧି ଯେହେତୁ ସେ ସବୁ ସାହାଯ୍ୟ କରିଥିଲା। ତାପରେ ବାଡ଼ିରେ ଟିକେ ପିଠା ଦେଇକି ବୁଲେଇ ସାରିଲା ପରେ ତାପରେ ମୁଁ ଚାଲିଗଲି ଆମ କୁନୁରୁ କତିକି। କୁନୁରୁ ତାର କାଖ ହେଇଛି, ସେ କିଛି କାମ ତ କରୁନି, ତାପରେ କାହାକୁ କରେଇ ବି ଦେଉନି, ସେ ଖାଲି କାଖ ହେଉଛି। ତାପରେ ସବୁ ଆମର ପୂଜା ପୂଜି ହେଇସାରିଲା। ତାପରେ ଫାଇନାଲ୍ ଷ୍ଟେଜ୍ ଆସିଲା। ଆମ ଧନ ଖୁସି କହିଲେ ନ ସରେ। ସେ ଏଇ ଜିନିଷଟାକୁ ଅପେକ୍ଷା କରିଥିଲା, କେତେବେଳେ ନୂଆ ଡ୍ରେସ୍ ପିନ୍ଧିବ। ତ ନୂଆ ଡ୍ରେସ୍ ପିନ୍ଧି ସାରିକି ତାପରେ ଆମେ ତାକୁ ପଢ଼ୁଆ କରିବା ପାଇଁ ବସେଇଦେଲୁ। ତାର ଭାରି ବହୁତ ଖୁସି, ପଢ଼ୁଆ ହେଉଛି ସେ, ତା ହସ ଦେଖୁନାହାନ୍ତି କେମିତି। ତାପରେ ମୋ ମାଇଁ, ମୋର ବହୁତ ବଡ଼ ସୌଭାଗ୍ୟ, ମୁଁ ତାକୁ କଲି। ତାପରେ ଆମର ବଡ଼ ନଣନ୍ଦ ଯିଏ, ମୁଁ ତାଙ୍କୁ ବନ୍ଧେଇକି ପୂଜା କଲି। ମୁଁ କୁନୁରେ ବସେ, ତାର ତ ବର୍ଷେ ହେଇନି, ତାକୁ ତ ଅଷ୍ଟମୀ ପାଳନ କରାଯିବନି ତାର, ତ ବର୍ଷେ ପରେ ସେ ଅଷ୍ଟମୀ ପାଳନ କରିବ। ହଁ, ତାକୁ ଗୋଟେ ପାଖରେ ବସେଇ ଦେଇଥିଲି। ତାପରେ ଆମର ଯେଉଁ ଏଣ୍ଡୁରି ପିଠା ହେଇଥିଲା, ଦିଦିଙ୍କୁ ଟିକେ କଲି, ସିଏ ପୁରା ଅନେଇଛି, ଇଏ ଗୋଟେ କ'ଣ ଟିକେ ଖାଇ ଦେଉଛନ୍ତି, ମୋତେ ଟିକେ ଦେଉନାହାନ୍ତି। ତାକୁ ଟିକେ ତାପରେ ଓଠ ଟିକେ ଲଗେଇଦେଲି, ସିଏ ବହୁତ ଖୁସି, ଧନ ବି ବହୁତ ଖୁସି। ଆମେ ସବୁ ପୁରା ଖୁସି ଖୁସି ଚାଲିକି ଧନ ସମସ୍ତଙ୍କୁ ଟିକେ ଜୁହାର ହେଇ ପଡ଼ିଲା। ଜୁହାର ହେଇ ପଡ଼ି ସାରିଲା ପରେ ପୁରା ଏଣ୍ଡୁରି ପିଠା ତରକାରୀ ଖାଇକି ଆମ ଅଷ୍ଟମୀ ପାଳନ କଲୁ।